ମଲିକରେ ଫାର୍ମ ପଣ୍ଡ ଖୋଳାରେ ମହା ଦୁର୍ନୀତି। ମିଛ ବିଲ୍ କରି 12ଟି ପୋଖରୀ ଖୋଳା ଅର୍ଥ ଅକାର। ବ୍ଲକ ତଥ୍ୟ ଓ ତହସିଲ ତଥ୍ୟରେ ନାହିଁ ତାଳମେଳ। ଆର୍ଟିଆଇ ରିପୋର୍ଟ ଖୋଲିଲା ବିଜେଡି ସରକାର ଅମଳରେ କେଳେଙ୍କାରୀର ପୋଲ। ବିଜେଡି ଶାସନରେ ଚରମ ସୀମା ଟପିଥିଲା ଦୁର୍ନୀତି, ଯାହାର ପ୍ରମାଣ ମିଳିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକରେ, କେଉଁଠି ମିଛ ବିଲ୍ ପାସ୍ କରି ଅର୍ଥ ହଡ଼ପ ତ କେଉଁଠି କାମ ସରିଥିଲେ ସୁଦ୍ଧା ପିସି ନ ଦେବାରୁ ମିଳୁନି ବିଲ୍। 2022-23 ଆର୍ଥିକ ବର୍ଷରେ ଆଠମଲ୍ଲିକ ବ୍ଲକରେ ମନରେଗା ଯୋଜନାରେ 24ଟି ଫାର୍ମ ଖୋଳାଯାଇଥିବାର ଆର୍ଟିଆଇ ତଥ୍ୟ କହୁଛି, ହେଲେ 12ଟି ପୋଖରୀର ମିଛ ଧରେଇ ଦେଇଛି ତହସିଲଦାରଙ୍କ ରିପୋର୍ଟ। ତହସିଲଦାରଙ୍କ ରିପୋର୍ଟରେ ଉକ୍ତ 12ଗୋଟି ପୋଖରୀ ସ୍ଥାନରେ କେଉଁଠି ଧାନ ବିଲ ଅଛି ତ ଆଉ କେଉଁଠି ମୁଗ, ବିରି ଓ କେଉଁଠି ପଡ଼ିଆ ପଡ଼ିଛି। ମାଧପୁର ପଞ୍ଚାୟତରେ 3ଟି, ଅଏଡ଼ା ଓ କୁରୁମଟା ପରେ 2ଟି ଲେଖାଏଁ ଲୁଣହାଣ୍ଡି, ଆମ୍ବସର ମୁଣ୍ଡା, ବାସୁଦେବପୁର, ପେଡ଼ି ପଥର ଓ ସାପଘରାରେ ଗୋଟିଏ ଲେଖାଏଁ ପୋଖରୀର ତଥ୍ୟ ନଥିବା ଜଣାପଡ଼ିଛି। ପ୍ରାୟ 14,80,275 ଟଙ୍କାର ଦୁର୍ନୀତି ହୋଇଥିବା ଆର୍ଟିଆଇ ତଥ୍ୟରୁ ସ୍ପଷ୍ଟ ହୋଇଛି। ଏପଟେ ଆଠମଲ୍ଲିକ ବ୍ଲକରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ରାମଚନ୍ଦ୍ର ଶତପଥୀ କାଳେ ସର୍ବେ ସର୍ବା ପାଲଟିଛନ୍ତି। ତାଙ୍କ ଇଙ୍ଗିତରେ ବ୍ଲକ ଚାଲୁଥିବା ବେଳେ ପିସି ନଦେଲେ କାହାର ବିଲ୍ ପାସ୍ ହୁଏନି ବୋଲି ଖୋଦ ସରପଞ୍ଚ ଅଭିଯୋଗ ଆଣିଛନ୍ତି। ଏଇଟା ଆସ୍ଟାଇଞ୍ଜର ହିଁ ଦାୟୀ, ଏ ସବୁ ତ ପିସି ସବୁଠୁ, ସେ ସବୁ ପିସି ଦେଲେ କାମ କଲା, ସେ ପିସି ନଦେଲେ କାମ କଲା ନାହିଁ। ଯଦି କହିଲେ ପିସିଟା ତାର ଆଗ ଆଦାୟ କର ତାପରେ କାମ, ଆମ ଗୋଟେ ସ୍ୱତନ୍ତ୍ର ରାସ୍ତା ଗୋଟେ ହେଇଥିଲା 5,00,000 ଟଙ୍କାର, ଆମେ 35,000 ପାଇଲୁ। ଆଉ ଯଦି କହିଲେ ସେ ପିସି ଦେଲେ ଯାଇ ତୁମ କାମ ହବ ନହେଲେ ନାହିଁ, ଯେଉଁ ଫାର୍ମ ପଣ ଦୁର୍ନୀତିରେ ଆସ୍ଟାଇଞ୍ଜର ସମ୍ପୃକ୍ତ ପୁରା, ଏପର୍ଯ୍ୟନ୍ତ ସେ ବିଜେଡି ପ୍ରୀତି ତାର ଯାଇ ନାହିଁ। ବର୍ତ୍ତମାନ ଆଠମଲ୍ଲିକ ବ୍ଲକରେ ଯଦି ଦୁର୍ନୀତି ସବୁ ରେକର୍ଡ ପତ୍ର ଯାଞ୍ଚ କରାଯାଆନ୍ତା, ଯେଉଁମାନେ ଜେଇ ଅଛନ୍ତି, ଯେଉଁମାନେ ଆସ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ବିଡିଓ ଅଛନ୍ତି, ତାଙ୍କୁ ଲୁକ୍ଆଉଟ୍ ନୋଟିସ୍ ଜାରି କରି ତାଙ୍କ ଠାରୁ ସବୁ କ୍ଷମତା ଅପସାରଣ କରି ନିଆଯିବା କଥା, ଆଉ ସବୁ ରେକର୍ଡକୁ ଯାଞ୍ଚ କରି ପ୍ରତ୍ୟେକ କାମସ୍ଥଳକୁ ଯାଇ ଲୋକଙ୍କୁ ଡାକି ସେହି ଜାଗାରେ ତଦାରଖ କରାଯାଆନ୍ତା। ଆପଣ ଜାଣନ୍ତେ କୋଟି କୋଟି ଟଙ୍କା କିପରି ଦୁର୍ନୀତି ଯିବ। ବିଜେଡି ସରକାର ଦୁର୍ନୀତିଖୋରକୁ ପ୍ରଶ୍ରୟ ଦେଉଥିଲା, ବିଜେପି ସରକାରରେ ତାହା ଚଳିବନି, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ କହିଛନ୍ତି ବିଜେପି ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ। ସେପଟେ ଘଟଣାର ତଦନ୍ତ କରି ସଠିକ ପଦକ୍ଷେପ ନିଆଯିବ ପ୍ରତିକ୍ରିୟା ଦେଇଛନ୍ତି ଆଠମଲ୍ଲିକ ବିଡିଓ। ଏ ଯେଉଁ ବିଗତ ସରକାର ଚାଲିଥିଲା, ସେ ସରକାରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇଭଳି କିଛି ଅନୀତି ଉପାୟରେ ଅର୍ଥ କରିକିରି ଭୋଟ ହାତେଇବା, ତେଣୁ ଏ କାର୍ଯ୍ୟ ସେ କରିଛନ୍ତି। ମୋହନ ମାଝୀ ସରକାର ଯେତେବେଳେ ଲୋକମାନଙ୍କ ସରକାର ଆସିଛି, ତେଣୁ ଯେଉଁମାନେ ଏଇଥିରେ ଅଛନ୍ତି, ନିଶ୍ଚିତ ଏବେ ତ ବଦଳି ସିଜିନ୍ ଆସିଛି, ଏଠି ସମ୍ବଲପୁର ସାଂସଦ ମାନ୍ୟ ଓଡ଼ିଶା ରତ୍ନ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଏ ଦଶହରା ଭିତରେ ସମୟ ସବୁ ଠିକ କରିଦେବ, ତେଣୁ ଯେଉଁମାନେ ସବୁ ଏଥିରେ ଅଛନ୍ତି ଧୀରେ ଧୀରେ ସମସ୍ତେ ଶାସ୍ତି ପାଇବେ। ଏଇ ଆର୍ଟିଆଇ ତଥ୍ୟକୁ ନେଇକି ମୁଁ ଦେଖିବି ଏହାର ସତ୍ୟତା କ'ଣ ଅଛି, ଏବଂ ଏଇଟାକୁ ମୁଁ କଲେକ୍ଟରଙ୍କ ପାଖରେ ତାକୁ ନେଇକି ମୁଁ ତାଙ୍କୁ ସେଠି ତାଙ୍କୁ ରେଫର କରିବି, ଆଉ ଯାହା ବି ଏହାର ସତ୍ୟତା ଥିବ ତାର ତଦନ୍ତ କରିକି ନିଶ୍ଚୟ ଆମେ ପଦକ୍ଷେପ ନେବୁ। ପୂର୍ବ ବିଜେଡି ସରକାରରେ ହୋଇଥିବା ମହାଲୁଟର ତଦନ୍ତ କରି ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀଙ୍କ ପର୍ଦ୍ଦାଫାସ କରିବ ବିଜେପି ସରକାର, ହେବ ଦୃଢ଼ାକ୍ଷର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।